ସାଙ୍ଗମାନେ, ଏଠାରେ ଦୁଇ ଜଣ ଝିଅ ସେଲ୍ଫି ନେଉଥିବା ସମୟରେ ଏକ ଲୋକଟି ଆସୁଛି ଆଉ ସେ ଝିଅଟିର ଲେହେଙ୍ଗା ତଳେ ପଶି ଲୁଚି ଯାଉଛି। ତାପରେ ସେଠାକୁ ଏକ ଲୋକଟି ଆସୁଛି ଆଉ ସେ ଝିଅଟିକୁ କହିବାକୁ ଲାଗୁଛି, ଆମ ପଛରେ ପୋଲିସ ପଡିଛି ଆଉ ପୋଲିସକୁ ଯଦି ଆମ ବିଷୟରେ କିଛି ନ କହିବ, ତାହେଲେ ଆମେ ତମକୁ ଲକ୍ଷେ ଟଙ୍କା ଦବୁ। ଆଉ ଝିଅଟି କହିବାକୁ ଲାଗୁଛି, ଆମର ପଇସା ଦରକାର ନାହିଁ, ସେଇ ପିଲାଟି କୁହ ମୋ ଲେହେଙ୍ଗା ଭିତରୁ ବାହାରିବ। ତାପରେ ସେ ଲୋକଟି ନିଜ ପକେଟରୁ ପଇସା ବାହାର କରୁଛି ଆଉ ତମେ ପୋଲିସକୁ ଯଦି କିଛି ନ କହିବ, ତାହେଲେ ମୁଁ ଏଇ ପଇସା ତମକୁ ଦେବି, କାରଣ ଆମେ ଏବେ ଏବେ ବହୁତ ପଇସା ଚୋରି କରି ଆଣିଛୁ। ତାପରେ ଲେହେଙ୍ଗା ବାଲି ଝିଅଟି କହିବାକୁ ଲାଗୁଛି, ଆମେ ତମ କଥା ମାନିବୁ, କିନ୍ତୁ ଆମକୁ 2 ଲକ୍ଷ ଟଙ୍କା ଦରକାର ନାହିଁ, କାରଣ ଆମେ ଦୁଇ ଜଣ ଯେହେତୁ ଅଛି, ଆମକୁ 2 ଲକ୍ଷ ଟଙ୍କା ଦରକାର। ତାପରେ ସେ ଲୋକଟି କହୁଛି, ତୁମକୁ 2 ଲକ୍ଷ ଟଙ୍କା ଦିଆଯିବ, କିନ୍ତୁ ତମେ ପୋଲିସ ଆଗରେ କିଛି କହିବ ନାହିଁ। ଏହା କହି ସେ ଲୋକଟି ସେଠାରୁ ଚାଲି ଯାଉଛି ଆଉ କିଛି ସମୟ ପରେ ସେଠାକୁ ଏକ ପୋଲିସ ବାଲାଟି ଆସୁଛି। ଆଗକୁ ସେ ଲୋକଟି ସହିତ କଣ ଘଟୁଛି ଜାଣିବା ଆଗରୁ ଆପଣ ମାନେ ତ ପଇସାକୁ ଭଲ ପାଉଛନ୍ତି। ଦେଖିବା ଆଜି କିଏ କିଏ ମାଆକୁ ଭଲ ପାଉଛନ୍ତି, ଭିଡିଓକୁ ଲାଇକ୍ ଆଉ ସବସ୍କ୍ରାଇବ କରିଦେଉଛନ୍ତି ଆଉ କିଏ କମେଣ୍ଟରେ ଲଭ୍ you ମା ଲେଖି ଦେଉଛନ୍ତି। ତାପରେ ସେ ପୋଲିସ ଅଫିସରଟି ସେ ଝିଅଟିକୁ ପଚାରିବାକୁ ଲାଗୁଛି, ତୁ ଏଇ ବାଟେ ଦୁଇଟି ଲୋକ ଯିବାର ଦେଖିଛୁ କି? ଆଉ ସେଇ ଦୁଇଟି ଝିଅ ମନା କରିବାରୁ ସେ ପୋଲିସ ଅଫିସର ସେଠାରୁ ଚାଲି ଯାଉଛି। ଆଉ ସେଇ ଦୁଇଟି ଚୋର ପଇସାକୁ ଧରି ଖୁସି ହେଉଥିବା ସମୟରେ ସେ ଝିଅ ମାନେ ଆସି ନେଇଯାଉଛନ୍ତି।